ଆଜି ଆମେ ଡିସ୍କସନ୍ କରିବା ସିକ୍ସ କ୍ଲାସ୍ ଏନ୍ସିଇଆର୍ଟିର first chapter, that is component of food। ମାନେ ଏଇଥିରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପ୍ରତି ଚାପ୍ଟରରୁ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କାଢ଼ିଦେବା, ଯେଉଁଟାକି ଆମର ଯେଉଁ ବି ଏକ୍ଜାମ୍ରେ ଆମକୁ ହେଲ୍ପ କରିବ। ତା ସହିତ ଆମର ସିକ୍ସଥରୁ ଟେନ୍ଥ ଯାଏଁ ସବୁ ଟପିକ୍ ଆମେ କଭର୍ କରିଦେବା, ଠିକ୍ ଅଛି? ଏଇଟା କମ୍ପୋନେଣ୍ଟ ଅଫ୍ ଫୁଡ଼୍ରେ ଆପଣଙ୍କର ଆସିବ ନ୍ୟୁଟ୍ରିଏଣ୍ଟ କାହାକୁ କୁହନ୍ତି। ନ୍ୟୁଟ୍ରିଏଣ୍ଟ କାହାକୁ କୁହନ୍ତି? ଆକ୍ଚୁଆଲି ନ୍ୟୁଟ୍ରିଏଣ୍ଟ କୁହନ୍ତି କାହାକୁ? ନ୍ୟୁଟ୍ରିଏଣ୍ଟ ହେଉଛି ଆପଣଙ୍କର ଆସିବ କ'ଣ, ଯେଉଁଟା ଆମ ଦେହ ପାଇଁ ଦରକାର। ମେଜର ନ୍ୟୁଟ୍ରିଏଣ୍ଟ ହେଉଛି ଚାରିଟା, that is carbohydrate, fat, protein, vitamin, ଠିକ୍ ଅଛି? ଏତିକି ହେଲା ଆମର ନ୍ୟୁଟ୍ରିଏଣ୍ଟ। ନ୍ୟୁଟ୍ରିଏଣ୍ଟ ତାକୁ କୁହନ୍ତି, ଠିକ୍ ଅଛି? Carbohydrate, fat, protein and vitamins, okay? ତାପରେ ଆସିବ ଆମର ନ୍ୟୁଟ୍ରିଏଣ୍ଟ କାହାକୁ କୁହନ୍ତି। ଏତିକି ମନେ ରଖିଦେବେ, ଗଲା, ସେ କାମ ସରିଲା। ତାପରେ ଆସିବ, ଏଇଟା ହେଉଛି ମେନ୍ ପଏଣ୍ଟ ସେତିକି। ମେଜର ନ୍ୟୁଟ୍ରିଏଣ୍ଟ କେଉଁଟା, ଚାରିଟା ପଚାରିଦେବ ଆପଣଙ୍କର, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍, ଭିଟାମିନ୍। ଏଇଟା ହେଲା ଚାରିଟା ହେଉଛି ଆପଣଙ୍କର ନ୍ୟୁଟ୍ରିଏଣ୍ଟ। ଆକୁ ସେ ଅନ୍ୟ ଅପସନ୍ରେ ବି ପଚାରିପାରିବ। ଏଇ ଚାରିଟାରୁ ଗୋଟେ ଦେଇଥିବ ଆଉ ଅନ୍ୟ ଚାରିଟା, ଅନ୍ୟ ତିନିଟା ଦେଇଥିବ, ତା ଭିତରୁ ଆପଣ ନ୍ୟୁଟ୍ରିଏଣ୍ଟ କେଉଁଟା ଟିକ୍ ମାରିପାରିବେ, ଠିକ୍ ଅଛି? ଇଏ ଗଲା ଗୋଟେ। ତାପରେ ଆସିବ ଏ ଯେଉଁ test for carbohydrate, test for fat, test for protein। ଏଇଟା କିଛି ଦରକାର ନାହିଁ ଏକ୍ଜାମ୍ ପାଇଁ। ଏକ୍ଜାମ୍ ପାଇଁ ଯେଉଁଟା ଦରକାର ମୁଁ ସେତିକି କହିଦେଉଛି। ସେଇଠି ଗୋଟେ ପଏଣ୍ଟ ରହିଲା। ତାପରେ ଆସିବ ଆପଣଙ୍କର ଏଇଠି ଗୋଟେ ପଏଣ୍ଟ ଆସିବ, ଯେଉଁ what do various nutrient do your body? ବଡ଼ିର ନ୍ୟୁଟ୍ରିଏଣ୍ଟ ମାନେ କ'ଣ କରନ୍ତି? ଆପଣଙ୍କର ହେଉଛି କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍, ଭିଟାମିନ୍ ଆମେ ପଢ଼ିଲେ। କାର୍ବୋହାଇଡ୍ରେଟ୍ ହେଉଛି ଆମକୁ ଏନର୍ଜି ପ୍ରୋଭାଇଡ଼ କରିବ, ଫ୍ୟାଟ୍ ବି ଆମକୁ ଏନର୍ଜି ପ୍ରୋଭାଇଡ଼ କରିବ। ଏମିତିରେ ଦେଖିଲେ ଫ୍ୟାଟ୍ ଅଧିକା ଏନର୍ଜି ପ୍ରୋଭାଇଡ଼ କରେ କାର୍ବୋହାଇଡ୍ରେଟ୍ ଅପେକ୍ଷା, ଠିକ୍ ଅଛି? ତ ଯେଉଁ ଫୁଡ଼୍ ଯେଉଁଟା ଆମର fat and carbohydrate, carbohydrate and ଫ୍ୟାଟ୍ରୁ ଯେଉଁ ଏନର୍ଜି ଆମକୁ ମିଳୁଛି ସେଇଥିରୁ, ସେଥିପାଇଁ ତାକୁ କୁହନ୍ତି ଏନର୍ଜି ଗିଭିଂ ଫୁଡ଼୍, ଠିକ୍ ଅଛି? ଯିଏ ଆମକୁ ଏନର୍ଜି ଦେଉଛି, ସିଏ ହେଲା energy giving food। And protein ବି ଆମ ବଡ଼ିକୁ ଦରକାର। ପ୍ରୋଟିନ୍ କ'ଣ ପାଇଁ ଦରକାର? ପ୍ରୋଟିନ୍ ଦରକାର ଆମ ବଡ଼ିର growth and repairing of body। ମନେକର କୌଣସି ସେଲ୍ ଡ୍ୟାମେଜ୍ ହେଇଗଲା କିମ୍ବା ଆପଣଙ୍କର କେଉଁଠି ଖଣ୍ଡିଆ ଖାବରା ହେଇଗଲା, ତା'ର ରିପେୟାରିଂ ପାଇଁ ବି ଆପଣଙ୍କର ପ୍ରୋଟିନ୍ ଦରକାର। ପ୍ରୋଟିନ୍ ଯେଉଁ ଆପଣଙ୍କର ଦରକାର, ଗ୍ରୋଥ୍ ଆଣ୍ଡ ରିପେୟାରିଂ ପାଇଁ ଦରକାର, ଓକେ? ଫୁଡ଼୍ ପ୍ରୋଟିନ୍କୁ ଆମକୁ କୁହନ୍ତି କ'ଣ? ବଡ଼ି ବିଲ୍ଡିଂ ଫୁଡ଼୍, ଠିକ୍ ଅଛି? ଯିଏ ଆମକୁ ଏନର୍ଜି ଦିଏ, ସେ ହେଲା ଏନର୍ଜି ଗିଭିଂ ଫୁଡ଼୍। ଆଉ ଯିଏ ଆପଣଙ୍କର ବଡ଼ିକୁ ଗ୍ରୋଥ୍ ଆଣ୍ଡ ରିପେୟାରିଂ କରେ, ଆପଣଙ୍କ ବଡ଼ିର ଷ୍ଟ୍ରକ୍ଚର୍ ଦିଏ, ତାକୁ କୁହନ୍ତି ବଡ଼ି ବିଲ୍ଡିଂ ଫୁଡ଼୍। ସେ ଆପଣଙ୍କ ବଡ଼ିକୁ ବିଲ୍ଡଅପ୍ କରେ। ଭିଟାମିନ୍ କ'ଣ କରେ? ଆହୁରି ବି ଆପଣଙ୍କର କରେ, ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ରୁ help in your protecting against diseases, ଠିକ୍ ଅଛି? ବିଭିନ୍ନ ପ୍ରକାର ଡିଜିଜ୍ରୁ ଆପଣଙ୍କୁ ରକ୍ଷା କରେ। ତାପରେ ଆପଣଙ୍କର ବୋନ୍ ହଉ, ଟିଥ୍ ହଉ, I ହଉ, ସବୁକୁ ଷ୍ଟ୍ରଙ୍ଗ କରେ, ହେଲ୍ଦି କରେ, ଠିକ୍ ଅଛି? ଆମର ଭିଟାମିନ୍ ବି ଡିଫରେଣ୍ଟ ଟାଇପ୍ର ଅଛି, vitamin A, vitamin C, vitamin D, vitamin E, vitamin K, vitamin B complex, okay? Vitamin A ଆପଣଙ୍କର ହେଲା ଡାଇରେକ୍ଟ ଯେଉଁଟାକି ଆପଣଙ୍କର କ'ଣ, ଆପଣଙ୍କର ଆଖି ବାଖିକୁ ଠିକ୍ ରଖେ, ଠିକ୍ ଅଛି? ସି ହେଲା ଆପଣଙ୍କର କ'ଣ, ଯେଉଁ ଆସିଲା ଖଟା ଜିନିଷ ଆପଣଙ୍କର, ଯେଉଁଟାକି ଜିଭରେ ମାନେ ଟେଷ୍ଟ ପ୍ରୋବ୍ଲେମ୍ ଯଦି ହୁଏ, ତ ଆପଣଙ୍କର ଭିଟାମିନ୍ ସି ଅଭାବ ଅଛି ଜାଣିବେ। ଭିଟାମିନ୍ ଡି ଡାଇରେକ୍ଟ ଆପଣଙ୍କର ସୂର୍ଯ୍ୟକିରଣ, ଠିକ୍ ଅଛି? ତ ଆପଣଙ୍କର ଯେଉଁ ଡିଫରେଣ୍ଟ ଟାଇପ୍ର ଭିଟାମିନ୍ ରହିଲା, ସ୍କିନ୍ ଆଣ୍ଡ ଆଇସ୍କୁ ହେଲ୍ଦି କରିବ। ଭିଟାମିନ୍ ସି କ'ଣ କରିବ? ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଜ୍ରୁ ଆପଣଙ୍କର ପ୍ରୋଟେକ୍ସନ୍ ଦେବ। ଭିଟାମିନ୍ ଡି କ'ଣ କରିବ? ଆପଣଙ୍କର ବୋନ୍, ଟିଥ୍, ଯେଉଁଟାକି ଡାଇରେକ୍ଟ ସୂର୍ଯ୍ୟକିରଣରୁ ଆସେ, ଠିକ୍ ଅଛି? ବିଭିନ୍ନ ପ୍ରକାର ଭିଟାମିନ୍ ଆମର ଅଛି। ମିନେରାଲ୍ସ ବି ସେମିତି ଆପଣଙ୍କର ବଡ଼ି ପାଇଁ ନିହାତି ଦରକାର ମିନେରାଲ୍ସ। ତ ଆପଣଙ୍କର ଡାଏଟ୍ରି ଫାଇବର୍ ବି ରହିଛି। ଡାଏଟ୍ରି ଫାଇବର୍ କାହାକୁ କୁହନ୍ତି? ଯେଉଁଟାକି ଆପଣଙ୍କର ରଫେଜ୍ କୁହନ୍ତି। ରଫେଜ୍ କ'ଣ? ମନେକର ଆପଣଙ୍କର ବିନ୍ ଆପଣ ଯେଉଁ ଖାଉଥିବେ, ଯେଉଁଟାକି ଆପଣଙ୍କର ଖାଦ୍ୟଟା ଚୋବେଇଲା ପରେ କତା ଟାଇପ୍ର କିଛି ବାହାରେ ଅବଶିଷ, ତାକୁ କୁହନ୍ତି ଡାଏଟ୍ରି ଫାଇବର୍ ରଫେଜ୍। ସେ ବଡ଼ି ପାଇଁ ବେଷ୍ଟ। ଆପଣଙ୍କର ଯେତେବେଳେ କୌଣସି ପେଟର ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସ୍ପେଶିଆଲି ସେଇ ଖାଦ୍ୟ ଖାଇବେ ଯେଉଁଟାକି ଆପଣଙ୍କର ବଡ଼ିରେ ଡାଇଜେସନ୍ ହେଲା ବେଳକୁ ଦେଖନ୍ତୁ, ଯେଉଁଟା ଫାଇନ୍ ଜିନିଷ ଖାଇବେ, ଡାଇଜେସନ୍ ହେଲା ବେଳକୁ ଯେତିକି ପ୍ରୋବ୍ଲେମ୍, ଆପଣ ରଫେଜ୍ ଖାଇବେ, ସେ ଆପଣଙ୍କର ବଡ଼ିକୁ ୱାଶ୍ କରି କରି ଆପଣଙ୍କର ଏକ୍ସକ୍ରିସନ୍ କରାଇବ, ଯେଉଁଟାକି ଆପଣଙ୍କର ବଡ଼ି ପାଇଁ ବହୁତ ହିଁ ଅନଡାଇଜେଷ୍ଟେଡ଼ ଫୁଡ଼୍କୁ ସେ ଆରାମସେ ବାହାର କରିଦେବ, ଯେଉଁଟାକି ଆପଣଙ୍କର ରଫେଜ୍ ଖାଦ୍ୟ, ଠିକ୍ ଅଛି? ତାପରେ ଆପଣଙ୍କର ମେନ୍ ପଏଣ୍ଟ ଆସିଲା, ବାଲାନ୍ସ ଡାଏଟ୍ କାହାକୁ କୁହନ୍ତି? ବାଲାନ୍ସ ଡାଏଟ୍ ହେଉଛି କ'ଣ? ଗୁଡ୍ ଆମାଉଣ୍ଟ ଅଫ୍ ରଫେଜ୍ ଥିବ, ଗୁଡ୍ ଆମାଉଣ୍ଟ ଅଫ୍ ୱାଟର୍ ଥିବ, that is balance diet। ଆପଣଙ୍କର ଫାଷ୍ଟ ଫୁଡ଼୍ କେବେ ଅଏଲି ଜିନିଷ, ସେ ତ ଆପଣଙ୍କର ହେବନି ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ କ'ଣ ହେବ? ଆପଣଙ୍କ ଡାଏଟ୍ରେ ଫାଇବର୍ ରହିବ, ରଫେଜ୍ ରହୁଥିବ, ଫ୍ରୁଟ୍ସ ରହୁଥିବ, ଏ ସବୁ ଆପଣଙ୍କର ହେଲା କ'ଣ? Balance diet, okay? ତାପରେ ଆପଣଙ୍କର ୟାଠୁ ମେନ୍ ପଏଣ୍ଟ ଆସିଗଲା ଡେଫିସିଏନ୍ସି ଡିଜିଜେସ୍। କେଉଁ ଭିଟାମିନ୍ର ଅଭାବରେ କ'ଣ ଡିଜିଜେସ୍ ହୁଏ, ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଆପଣଙ୍କର ରହିଲା ଏଇ ସାରଣଟାକୁ ଟୋଟାଲ୍ ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଭିଟାମିନ୍ ଏ ହେଲା କ'ଣ ଆପଣଙ୍କର? ଲସ୍ ଅଫ୍ ଭିଜନ୍, ଆମେ ଯେଉଁ ପଢ଼ୁ ଅନ୍ଧାରକଣା। ଭିଟାମିନ୍ B1 ହେଲା ବେରି ବେରି ହେଲା। ବେରି ବେରି ମାନେ କ'ଣ? ଆପଣ ଟିକେ କାମ କରୁଥିବେ, ହାଲିଆ ଲାଗିବ ଆପଣଙ୍କୁ, ବେଶୀ କିଛି କାମ କରିନଥିବେ, ଠିକ୍ ଅଛି। ଭିଟାମିନ୍ ସି ହେଲା କ'ଣ? ହେଲା ଆପଣଙ୍କର ଦାନ୍ତରୁ ରକ୍ତ ବାହାରିବା କିମ୍ବା ଦାନ୍ତ ଘଷିଲା ବେଳେ ଦାନ୍ତ କାଟିବା, ସ୍କର୍ଭି ରୋଗ, ଯେଉଁଟାକି ଆପଣଙ୍କର ମାନେ ସବୁବେଳେ ସେ ପ୍ରୋବ୍ଲେମ୍ ଲାଗି ରହିଥିବ। ଭିଟାମିନ୍ ଡି ହେଲା ବୋନ୍। ବୋନ୍ ଆପଣଙ୍କର କ'ଣ? ହାଡ଼ ସବୁ ବଙ୍କା ହେଇଯାଉଥିବ, ରିକେଟ୍ସ ଯାହାକୁ କୁହନ୍ତି ହେଲା। କ୍ୟାଲସିୟମ୍ ହେଉଛି bone and teeth decay, okay, weak bones, tooth decay। Iodine ହେଲା ଗଏଟର୍, ଯେଉଁଟା ଆପଣ ଗଳଗଣ୍ଡ ରୋଗ ଯେଉଁଟା କୁହନ୍ତି। ଆପଣଙ୍କର ବେକ ଫୁଲିଯିବ, ବେକ ଫୁଲିକି ସେଇଟା ପେନ୍ ହେବ, ଦେଖେଇବାକୁ ପଡ଼ିବ ଡକ୍ଟରଙ୍କୁ, ଠିକ୍ ଅଛି। ଆଇରନ୍ର ଇଏରେ ଆପଣଙ୍କର ଆନିମିଆ ହେବ, ୱିକନେସ୍ ରହିବ ବଡ଼ିରେ ସବୁବେଳେ। ତ ଏଇ ଯେଉଁ ପଏଣ୍ଟ କେତେଟା ରହିଲା ଆପଣଙ୍କର? 1, 2, 3, 4, 5, 6, 7, 7 ଯେଉଁ ଏତିକି ରହିଲା, ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ପଡ଼ିପାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ଦେଖିଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କେଉଁଟା କେଉଁଟା ପଡ଼ିଲା। ଗୋଟେ ହେଲା ଆପଣଙ୍କର ନ୍ୟୁଟ୍ରିଏଣ୍ଟ କାହାକୁ କୁହନ୍ତି? କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍, ଭିଟାମିନ୍, ତାକୁ ନ୍ୟୁଟ୍ରିଏଣ୍ଟ କୁହନ୍ତି। ବଡ଼ି ବିଲ୍ଡିଂ ଫୁଡ଼୍ କ'ଣ? ଏନର୍ଜି ଗିଭିଂ ଫୁଡ଼୍ କାହାକୁ କୁହନ୍ତି? ରଫେଜ୍ ୱାଟର୍ ହେଲେ ବାଲାନ୍ସ ଡାଏଟ୍ ହୁଏ। ଆଉ ଏଇଟା ରହିଲା ଆପଣଙ୍କର କାହା ଭିଟାମିନ୍ ଏ, ଭିଟାମିନ୍ B1, ମାନେ କାହା ଅଭାବରେ କ'ଣ ରୋଗ ହୁଏ, ଡେଫିସିଏନ୍ସି, ଠିକ୍ ଅଛି। ଏଇଠି ବି ତଥାପି ଦେଖିଦେବା ପଏଣ୍ଟ ଆଉ କ'ଣ କ'ଣ ରହିଛି। ଏଇଠି ଆଉ ପଏଣ୍ଟ କ'ଣ କ'ଣ ରହିଲା, ସେଇ ସେମ୍ ହିଁ ଲେଖା ହେଇଛି। ଏଇଠି ଆପଣଙ୍କର ଦେଖନ୍ତୁ, ମେଜର ନ୍ୟୁଟ୍ରିଏଣ୍ଟ ଲେଖା ହେଇଛି, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଏନର୍ଜି ଗିଭିଂ, ସେଇ ଆମେ ଯେଉଁଟା ଏବେ ପଢ଼ି ପଢ଼ି ଆସିଲେ, ଠିକ୍ ଅଛି। ଏତିକି ହେଲା କ୍ଲାସ୍ ସିକ୍ସଥର ଆପଣଙ୍କର ଏନ୍ସିଆର୍ଟିର ଫାର୍ଷ୍ଟ ଚାପ୍ଟର। ଏଇ ଚାପ୍ଟରରେ ଏତିକି ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଠିକ୍ ଅଛି। ଆମେ ଡିଫରେଣ୍ଟ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କଲା ପରେ କୋଶ୍ଚିନ୍ ଡିସ୍କସନ୍ କରିବା। Okay, thank you so much.